ସରିଛି ଉପନିର୍ବାଚନ ଫଳାଫଳ ମଧ୍ୟ ଶନିବାର ଘୋଷଣା ହୋଇସାରିଛି। ଉପନିର୍ବାଚନରେ ବିଜେପି 6ଟି ଆସନ ଜିତିଛି। ଏହା ବ୍ୟତୀତ ସମାଜବାଦୀ ପାର୍ଟି 2ଟି ଆସନରେ ଏବଂ ଗୋଟିଏ ଆସନରେ ଆର୍ଏଲ୍ଡି ବିଜୟୀ ହୋଇଛି। ତେବେ ଏହି ଉପନିର୍ବାଚନରେ ବିଏସ୍ପି ହାତକୁ କିଛି ଆସିନି। ଗୋଟିଏ ବି ଆସନ ଜିତିପାରି ନାହିଁ ବହୁଜନ ସମାଜବାଦୀ ପାର୍ଟି। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ବିଏସ୍ପି ମୁଖ୍ୟ ମାୟାବତୀ ଏକ ସାମ୍ବାଦିକ ସମ୍ମିଳନୀ କରି ଉପନିର୍ବାଚନରେ ନକଲି ଭୋଟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଉତ୍ତରପ୍ରଦେଶର 9ଟି ବିଧାନସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନ ଫଳାଫଳ ଗତକାଲି ଆସିଛି। ଏହାପରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା ଚାଲିଛି। ଦେଶରେ ପ୍ରଥମେ ବାଲାଟ ପେପର ଜରିଆରେ ନିର୍ବାଚନ ଜିତିବା ପାଇଁ କ୍ଷମତାର ଅପବ୍ୟବହାର କରି ନକଲି ଭୋଟ ଦିଆଯାଉଥିଲା। ବର୍ତ୍ତମାନ ଇଭିଏମ୍ ଜରିଆରେ ମଧ୍ୟ ସମାନ କାମ କରାଯାଉଛି, ଯାହା ଗଣତନ୍ତ୍ର ପାଇଁ ବେଶ୍ ଦୁଃଖ ଏବଂ ଚିନ୍ତାର ବିଷୟ। ଦେଶର ଲୋକସଭା ଓ ରାଜ୍ୟରେ ବିଧାନସଭା ନିର୍ବାଚନ ସହ ଉପନିର୍ବାଚନରେ ନକଲି ଭୋଟ ଦେବା କାମ ଏବେ ଖୋଲାଖୋଲି ଭାବରେ କରାଯାଉଛି। ନିକଟରେ ଉତ୍ତରପ୍ରଦେଶର ଉପନିର୍ବାଚନରେ ଆମେ ଏସବୁ ଦେଖିଛୁ। ଏହା ଆମ ଦେଶ ଏବଂ ଗଣତନ୍ତ୍ର ପାଇଁ ଏକ ବଡ଼ ସତର୍କ ଘଣ୍ଟି। ଏଭଳି ପରିସ୍ଥିତିରେ ଆମ ଦଳ ବର୍ତ୍ତମାନ ଆଉ କୌଣସି ଉପନିର୍ବାଚନ ଲଢ଼ିବ ନାହିଁ ବୋଲି ବିଏସ୍ପି ସୁପ୍ରିମୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍ କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାइब କରନ୍ତୁ।